ହ୍ୟାଲୋ ଭାଇ ନମସ୍କାର, ଆପଣ ଦେଖୁଛନ୍ତି କ୍ୟାନଭାସ ଓଡ଼ିଶା। ମୁଁ ଆପଣଙ୍କ ସହିତ ସୁବାସ। ଦର୍ଶକ ବନ୍ଧୁ, ଗଲା ସପ୍ତାହ ବାବୁସାନଙ୍କ ପାଇଁ କିଛି କଣ୍ଟ୍ରୋଭର୍ସିଆଲ ଥିଲା। ବିନା ହେଲମେଟକୁ ନେଇ ଗାଡ଼ି ଚଲାଇବା ପାଇଁ ତାକୁ ଫାଇନ୍ ଦେବାକୁ ପଡ଼ିଥିଲା। ତେବେ ଗଲା କଥା ଗଲାଣି, ଆଗକୁ ବଢ଼ିବାର ନାମ ଜୀବନ। ତେବେ ଆଜିର ସପ୍ତାହରେ ଆମେ ଆପଣମାନଙ୍କ ରିଆକ୍ସନ୍ କମେଣ୍ଟ ପଢ଼ିବା। ତେବେ ଚାଲନ୍ତୁ ଆପଣମାନଙ୍କର କମେଣ୍ଟ ପଢ଼ିବା, ଆପଣମାନେ କ'ଣ ଲେଖିଛନ୍ତି କମେଣ୍ଟରେ। ତେବେ ଚାଲନ୍ତୁ କମେଣ୍ଟ ପଢ଼ିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚୟ କରିବେ। ଯେଉଁ ଭାଇମାନଙ୍କର କମେଣ୍ଟ ବାକି ରହିଯିବ ମନ ଦୁଃଖ କରିବେ ନାହିଁ, ନେକ୍ସଟ ଏପିସୋଡ଼ରେ ନିଶ୍ଚୟ ପଢ଼ାଯିବ। ତେବେ ଚାଲନ୍ତୁ କମେଣ୍ଟ ପଢ଼ିବା। ପ୍ରଥମ କମେଣ୍ଟଟି ଆସିଛି ଚିନ୍ମୟ ପ୍ରଧାନଙ୍କର, ଯିଏ ଲେଖିଛନ୍ତି ହାଏ ବାବୁ ଭାଇ, ସୋ ଭେରି ନାଇସ୍। ନେକ୍ସଟ କମେଣ୍ଟ ସୁଧୀର ଭାଇ, ସୁଧୀର କୁମାରଙ୍କର, ଯିଏ ଲେଖିଛନ୍ତି ଲଭ୍ ୟୁ ବାବୁ ଭାଇ। ନେକ୍ସଟ କମେଣ୍ଟ ରିଥୁ ଦାସ, ଯିଏ ଲେଖିଛନ୍ତି ଓନ୍ଲି ବାବୁ ସାନ୍ ହିରୋ ନମ୍ବର ୱାନ୍। ନେକ୍ସଟ କମେଣ୍ଟ ପ୍ରକାଶ ଜେନାଙ୍କର, ଯିଏ ଲେଖିଛନ୍ତି ବାବୁ ସାନ୍ ନମ୍ବର ୱାନ୍। ଆର୍ଜେ କ୍ରିଏସନ୍, ଯିଏ ଲେଖିଛନ୍ତି ଲଭ୍ ୟୁ ବାବୁ ସାନ୍। ନେକ୍ସଟ କମେଣ୍ଟକୁ ପଢ଼ିବା। ନେକ୍ସଟ କମେଣ୍ଟ ଆସିଛି ସୁରେନ ଭାଇନାଙ୍କର, ଯିଏ ଲେଖିଛନ୍ତି ନେକ୍ସଟ କମେଣ୍ଟ ଯିଏ ଲେଖିଛନ୍ତି ସରିତା ସାହୁ, ଯଦି ବାବୁ ସାର୍ଙ୍କୁ ଆକ୍ଟିଂ ଆସେ ନାହିଁ ତେବେ କୌଣସି ହିରୋକୁ ଆକ୍ଟିଂ ଆସେ ନାହିଁ। ନେକ୍ସଟ କମେଣ୍ଟ କୁଲଦୀପ ଗିରି, ଯିଏ ଲେଖିଛନ୍ତି ଷ୍ଟାର ବାବୁ ଭାଇ କି ଡିଜେ ଓଏ ଶୈଳେନ୍ଦ୍ର, ଯିଏ ଲେଖିଛନ୍ତି ଅଲ୍ ଟାଇମ୍ ଫେଭରେଟ୍ ଷ୍ଟାର। ନେକ୍ସଟ କମେଣ୍ଟ ଦୀପକ କୁମାର ନାୟକ, ଯିଏ ଲେଖିଛନ୍ତି ତମନ୍ନା ରହିଗଲେ। ନେକ୍ସଟ କମେଣ୍ଟକୁ ପଢ଼ିବା। ନେକ୍ସଟ କମେଣ୍ଟ ଆସିଛି ସାଇ ଏଣ୍ଟରଟେନମେଣ୍ଟ 143, ଯିଏ ଲେଖିଛନ୍ତି ଲଭ୍ ୟୁ ବାବୁ ଭାଇ ଜାନ। ନେକ୍ସଟ କମେଣ୍ଟ ଗଣେଶ ମହାରଣା, ଯିଏ ଲେଖିଛନ୍ତି ଆଇ ଆମ୍ ଏକ୍ସାଇଟେଡ୍ ଟୁ ମୁଭି। ନେକ୍ସଟ କମେଣ୍ଟ ଅଜୁ ଲଭ୍ ୟୁ ଫ୍ରେଣ୍ଡ ଅଲ୍ ଫ୍ରେଣ୍ଡସ୍, ଯିଏ ଲେଖିଛନ୍ତି ସୁପର ବାବୁ ଭାଇ। ନେକ୍ସଟ କମେଣ୍ଟ ସଞ୍ଜୟ ପୂଜାରୀ, ଯିଏ ଲେଖିଛନ୍ତି ଲଭ୍ ୟୁ ବାବୁ ଭାଇ। ନେକ୍ସଟ କମେଣ୍ଟ ଆସିଛି ପବିତ୍ର ନାୟକ, ଯିଏ ଲେଖିଛନ୍ତି ଆଇ ଲଭ୍ ୟୁ ବାବୁ ସାନ୍। ନେକ୍ସଟ କମେଣ୍ଟ ଆସିଛି ସୁକମାନ ଗୋଡ଼ାବଙ୍କର, ଯିଏ ଲେଖିଛନ୍ତି ଏସ୍। ନେକ୍ସଟ କମେଣ୍ଟ ସଞ୍ଜୟ ପ୍ରଧାନ, ସେ ମଧ୍ୟ ଏସ୍ ଲେଖିଛନ୍ତି, ମାନେ ଆକ୍ସନ୍ ମୁଭିରେ ଦେଖିବାକୁ ଚାହୁଁଛନ୍ତି ଆଗକୁ। ନେକ୍ସଟ କମେଣ୍ଟ ତପନ ଦାସ, ସେ ମଧ୍ୟ ଆକ୍ସନ୍ ମୁଭିରେ ଦେଖିବାକୁ ଚାହୁଁଛନ୍ତି ଏକ୍ସ। କମେଣ୍ଟ ଲେଖିଛନ୍ତି ଏସ୍। ଗୌତମ ମହାରଣା, ସେ ମଧ୍ୟ ଲେଖିଛନ୍ତି ଏସ୍। ଆଗକୁ ବଢ଼ିବା। ନେକ୍ସଟ କମେଣ୍ଟ ଆସିଛି ସରିତା ସାହୁ, ଯିଏ ବେଷ୍ଟ ସିଏ ଯାହା ବି କଲେ ଚଳିବ। ନେକ୍ସଟ କମେଣ୍ଟ ଗଣେଶ ମାଝୀଙ୍କର, ଯିଏ ଲେଖିଛନ୍ତି ଆଇ ଲଭ୍ ୟୁ ବାବୁ ସାନ୍। ନେକ୍ସଟ କମେଣ୍ଟ ପିକେ ଏଣ୍ଟରଟେନମେଣ୍ଟ ନୋ ଓନ୍ଲି କମେଡ଼ି, ସେ କେବଳ କମେଡ଼ିରେ ବାବୁ ସାନ୍ଙ୍କୁ ଦେଖିବାକୁ ଚାହୁଁଛନ୍ତି। ନେକ୍ସଟ ଶ୍ରୀକାନ୍ତ ଠାକୁରଙ୍କର, ଯିଏ ଲେଖିଛନ୍ତି ବହୁତ ବଡ଼ କମେଣ୍ଟ ଲେଖିଛନ୍ତି ହରେଶ କୁମାର ଲଗୁରୀ, ଯିଏ ଲେଖିଛନ୍ତି। ନେକ୍ସଟ କମେଣ୍ଟ ବଳରାମ ପରିଜା, ଏସ୍ ଆକ୍ସନ୍ ମୁଭି ବାବୁ ସାନ୍ ଭାଇଜାନ। ନେକ୍ସଟ କମେଣ୍ଟ ରୋହିତ ସେଟ୍ଟି, ଯିଏ ଲେଖିଛନ୍ତି ଏସ୍, ମାନେ ଆକ୍ସନ୍ ମୁଭିରେ ଦେଖିବାକୁ ଚାହୁଁଛନ୍ତି। ତେବେ ଏ ଥିଲା ଭିଡ଼ିଓ, ଆଶା କରୁଛି ଆପଣଙ୍କୁ।